ନମସ୍କାର ସାଙ୍ଗମାନେ। ବହୁତ ଲୋକ ବହୁତ ମୁଦ୍ଦାକୁ ନେଇ ଭିଡ଼ିଓ କରୁଛନ୍ତି, କିନ୍ତୁ ଯେଉଁଟା ବେସିକ୍ ଦରକାର ଆମ ଦେଶ ପାଇଁ, ଆମ ଆଗାମୀ ପିଢ଼ି ପାଇଁ, ସେ ବିଷୟରେ କେହି ବି ଗୋଟିଏ ଭିଡ଼ିଓ କରୁନାହାନ୍ତି। ଆଜି ମୁଁ ଚାକିରି ବିଷୟରେ କିଛି କହିବାକୁ ଯାଉଛି। ଯଦି କାହାର କି ଏ ବିଷୟରେ କିଛି ବା ସନ୍ଦେହ ହୁଏ, ତ ସେଇ ଟପିକ୍କୁ ନେଇକରି ୟୁଟ୍ୟୁବରେ ମାରିକି ସର୍ଚ୍ଚ କରି ଦେଖିପାରିବେ। ଇଣ୍ଡିଆନ୍ ଏମ୍ପ୍ଲୟମେଣ୍ଟ 2024 ଅନୁସାରେ ଆଜି ଦେଶର ପ୍ରତ୍ୟେକ ତିନି ଜଣଙ୍କ ମଧ୍ୟରେ ଗୋଟିଏ ଯୁବକ ବେରୋଜଗାର ଅଛି। ଅନଏମ୍ପ୍ଲୟମେଣ୍ଟ 29.9ରେ ପହଞ୍ଚିଗଲାଣି, ସେଇ ଲୋକମାନଙ୍କର ଯେଉଁ ଲୋକଙ୍କ ମାନଙ୍କ ପାଖରେ ଗୋଟିଏ ଗ୍ରାଜୁଏଟ୍ ଡିଗ୍ରୀ ବି ଅଛି। ପ୍ରଶ୍ନ ଏଠି ଏଇଆ ନୁହେଁ ଯେ କାହିଁକି ଏସବୁ ହେଉଛି। 1 ଲକ୍ଷ 40 କୋଟିର ଲୋକମାନଙ୍କର ଦେଶରେ ଏତେ ଲୋକମାନଙ୍କୁ ଡାଲି, ଚାଉଳ, ଡ୍ରେସ୍, ଜୋତା, ସାର୍ଟ, ପ୍ୟାଣ୍ଟ, ପରିବାପତ୍ର, ମେଡ଼ିସିନ, ପେଟ୍ରୋଲ, ଗାଡ଼ି, ଜଣା ନାହିଁ କ'ଣ କ'ଣ ସବୁ ଦରକାର, ଆବଶ୍ୟକ ପଡ଼ିଥାଏ ନିଜ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭିତରେ। ଏତେ ବଡ଼ ମାର୍କେଟିଂ ହେଉଛି ଏଇସବୁ ଜିନିଷର। ବିଦେଶୀ କମ୍ପାନୀମାନେ ଏଠାକୁ ଆସି କୋଟି କୋଟି ଟଙ୍କା ପ୍ରଫିଟ୍ କରୁଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ଏମିତି କମ୍ପାନୀ ଅଛନ୍ତି କି ଯେଉଁମାନେ ଚିନି ଆଉ ସୋଡ଼ାର ପାଣି ବିକ୍ରି କରିକି ପ୍ରଫିଟ୍ କରୁଛନ୍ତି। ଦେଖ ଉଦାହରଣ ପେପ୍ସିକୋ ଇଣ୍ଡିଆ। ତା'ର ଶୀର୍ଷକ ପ୍ରଫିଟ୍ ହେଉଛି 8.129 କୋଟିର। ସେଇଭଳି କୋକାକୋଲା କମ୍ପାନୀକୁ ଦେଖ। ୟାର ବାର୍ଷିକ ଆୟ ହେଉଛି 12,800 କୋଟିରୁ ବି ଅଧିକ ପ୍ରଫିଟ୍ ଇଣ୍ଡିଆରେ। କିନ୍ତୁ ଦୁଃଖର ବିଷୟ, ଦେଶର ଯୁବକମାନଙ୍କ ପାଇଁ 12,800 ଟଙ୍କାର ବି ଚାକିରି ନାହିଁ। ଏହା ଯେତିକି ସମ୍ଭବ, ଇଣ୍ଡିଆ 5th largest economy ହେଇସାରିଛି। ଆମେ 5 ଟ୍ରିଲିୟନ୍ ଡଲାର ଇକୋନୋମି ହେବା ପାଇଁ ହେଇଯିବା, କିନ୍ତୁ ଏମ୍ପ୍ଲୟମେଣ୍ଟରେ ଆପଣମାନଙ୍କ ପାଇଁ କିଛି ଚାକିରି ନାହିଁ। ଏଇ ଇକୋନୋମିରେ ଆପଣମାନଙ୍କ ପାଇଁ କିଛି ଚାକିରି ନାହିଁ। କିଏ ଖାଇଯାଉଛି ଆପଣମାନଙ୍କର ଚାକିରି, ଆପଣମାନଙ୍କର କାମ ଧନ୍ଦାକୁ? ଜାଣିବା ସେ ବିଷୟରେ। ବେକାର ସମସ୍ୟାର ମୁଖ୍ୟ କାରଣ କ'ଣ? ଯିବା ସେ ବିଷୟରେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସବୁ କଥା ଗୋଟିଏ ଗୋଟିଏ କରି ବାହାର କରିବି। ଏହା ଖାଲି ସରକାରଙ୍କର ଦାୟିତ୍ୱ ନା ଆପଣମାନଙ୍କର ଦାୟିତ୍ୱ ବି କିଛି ଅଛି? ସର୍ବପ୍ରଥମେ ସରକାରଙ୍କର କ୍ଲାସ୍ ନେବା। ପ୍ରଧାନମନ୍ତ୍ରୀ ମୋଦି 1 କୋଟିର ଜବ୍ ଦେବାକୁ ପ୍ରମିସ୍ କରିଥିଲେ। ଆପଣମାନେ ଜାଣନ୍ତି, ଯିଏ ନ ଜାଣିଥିବେ ସେ ୟୁଟ୍ୟୁବ୍ ଯାଇକରି ତାଙ୍କର ଯେବେ ମୋଦି ଶପଥ ଗ୍ରହଣ କରିଥିଲେ, ସେବେକାର ସର୍ଚ୍ଚିଂ କରି ଦେଖିପାରିବେ। କେତେକ ମୋଦି ମିଡ଼ିଆ ଚ୍ୟାନେଲ୍ ମଧ୍ୟ ଅଛନ୍ତି, ଏ କଥାକୁ ଭୁଲ ପ୍ରମାଣିତ କରିବାକୁ ଖୁବ୍ ଜୋରସୋରରେ ଲାଗିଗଲେ। ଯେହେତୁ ମୋଦି ଶପଥ କରିଥିଲେ ଯେ ମୁଁ 1 କୋଟି ରୋଜଗାର ଦେବି, ଜବ୍ ଦେବି, ତ ସେ ତାଙ୍କର ଶପଥ ପୂରଣ କରିପାରିଲେନି ନା। ତେଣୁକରି ସେ ତାଙ୍କର ମୋଦି ମିଡ଼ିଆ ଚ୍ୟାନେଲକୁ ଲଗେଇଦେଲେ, ଏ ଯାଅ ଲାଗ, ଟିକେ କଥାଟାକୁ ଟିକେ ରଫା ତଫା କରିଦିଅ। ସିଏ ଗଲେ, ଲାଗିଗଲେ। ଏମିତି ଉଦାହରଣ ସ୍ୱରୂପ ବିବିପି ନ୍ୟୁଜ୍, ଯେ କି ମୋଦିଙ୍କର କେବଳ ଏତିକି କଥାରେ ସେ କହିଲେ, ବିବିପି ନ୍ୟୁଜ୍ କହିଲା ଯେ ମୋଦି କହିଥିଲେ ଯେ କଂଗ୍ରେସ 1 ଲକ୍ଷ ଲୋକଙ୍କୁ ରୋଜଗାର ଦେଲାନି, ସେ କେଉଁଠି କହିଥିଲେ ଯେ ମୁଁ ରୋଜଗାର ଦେଇଦେବି ବୋଲି? ଆଚ୍ଛା, ଏ ବିବିପି ନ୍ୟୁଜ୍ ବାଲା, ତମେ କେତେ ଟଙ୍କା ଖାଇଛ ବିଜେପିଠୁ? ଏଥିପାଇଁ ଯେତେ ଟଙ୍କା ଖାଉଛ ଖାଅ, ଛାଡ଼ ସେ କଥା। चलो, हालत बदलेगा, देश की हालत बदलेगा, सरकार बदलेगा। ହା ହା ହା। ଏ କଥାକୁ ବିଜେପି ହରିୟାଣାରେ ଚାଲୁ କରିଥିଲା ଏଇ ଆଡ଼ଟାକୁ। କିନ୍ତୁ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏମାନେ ବେରୋଜଗାରରେ ହରିୟାଣାକୁ ଏକ ନମ୍ବର କରିଦେଲେ। ଡିସେମ୍ବର 2022 ସିଏମ୍ଆଇ ଷ୍ଟଡି ଅନୁସାରେ 37.4% ବେରୋଜଗାର ହରିୟାଣାରେ ଅଛନ୍ତି। କିନ୍ତୁ ଖାଲି ହରିୟାଣା ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଜାଗାକୁ ଯାଇ ଜବ୍ ଦେବାର ମିଛ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମର ସବୁ ମୋଦି ମିଡ଼ିଆ ମାନେ ବେରୋଜଗାର କଥାକୁ ତ ନେଇକରି କିଛି କହିବେ ନାହିଁ, କିନ୍ତୁ ସରକାରଙ୍କର ଇମେଜ୍ ରକ୍ଷା କରିବା ପାଇଁ ଝାଳ ନାଳ ରକ୍ତ ସବୁ ବୁହାଇ ଦେବେ। ଉଦାହରଣ ସ୍ୱରୂପ ଆମର ସୁଧୀର ଭାଇ, ଯିଏକି ଏକ ବର୍ଷ ପୂର୍ବକୁ ଗୋଟେ ପ୍ରୋଗ୍ରାମରେ କହିଥିଲେ ଯେ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ କାହିଁ ଦରକାର। ଏଥିପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ଯେ ଗଭର୍ଣ୍ଣମେଣ୍ଟ ଜବ୍ରେ ଟିକେ ମାନେ ଲିମିଟ୍ ଥାଏ, ଟାଇମ୍ଟା ଲିମିଟ୍ ଥାଏ, ତାପରେ ଉପରେ ଟିକେ ଭଲ ମିଳେ, ତାପରେ ଏଠି ବହୁତ ମନ ଭରି ତୁମେ ଛୁଟି ନେଇପାରିବ, ସେଥିପାଇଁ ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କରିବାକୁ ଚାହୁଁଛ। ମାନେ ଡାଇରେକ୍ଟ କହିବା କଥା ଯେ ସୁଧୀର ଭାଇଙ୍କର କହିବା କଥା ଯେ ଦେଶର ଲୋକ ମାନେ ଦେଶର ଯୁବକମାନେ ତୁମେ ହେଉଛ ସବୁ କାମଚୋର ଅଳସୁଆ। ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛ ମାନେ ତୁମେ ହେଉଛ କାମଚୋର ଅଳସୁଆ। କାହିଁକିନା ଏଠି ସହଜରେ ଜଲ୍ଦି ଜଲ୍ଦି ମାନେ ବହୁତ କମ୍ ଟାଇମ୍ରେ ତୁମକୁ ସବୁ କାମ କରିବାକୁ ଜଲ୍ଦି ସରିଯିବ, ପ୍ରଫିଟ୍ ଭଲ ମିଳିବ, ଏଥିପାଇଁ ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛ। ଆଉ ପ୍ରଧାନମନ୍ତ୍ରୀ ମାନେ ୟାଙ୍କ କଥା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଯାହା ନାରା ଦେଇଥିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଏଇଆ। ଗଭର୍ଣ୍ଣମେଣ୍ଟ ଜବ୍ରେ ଏତେ କାମ ବି କରିବାକୁ ପଡ଼େନି, ଆଉ ତାହାର କାମ କରିବାର ଟାଇମ୍ ବି ଲିମିଟ୍ ଥାଏ, ଆଉ ମନ ଭରି ଛୁଟି ମିଳିଥାଏ। ତା ମାନେ ସୁଧୀର ଭାଇଙ୍କ କଥା ଅନୁସାରେ ତୁମେ ବେରୋଜଗାର ଅଛ, ଯୁବକମାନଙ୍କ ଅଳସୁଆ, କର୍ମକଢ଼ିଆ, ଆଉ ଯେଉଁମାନେ କର୍ମକଢ଼ିଆ ଅଳସୁଆ ସେଇମାନେ ହିଁ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛ, ପଛରେ ପଡ଼ିଛ। ଗ୍ରାଉଣ୍ଡ ରିଲେଟିଭ୍ ଟିକେ ବୁଝିବା ଚେଷ୍ଟା କରିବା ଆଉ ଦେଖିବା ଯେ ପ୍ରକୃତିରେ କେତେ ଜବ୍ସ ଆବଶ୍ୟକ ଅଛି ଦେଶରେ। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ୱେବସାଇଟ୍ରେ 2020 ଆଉ 2021ରେ ଏଠାରେ ଲେଖାଯାଇଛି ଯେ ହାୟର ସେକେଣ୍ଡାରୀ ସ୍କୁଲରୁ 28.5 ମିଲିୟନର ପିଲା ପ୍ରତ୍ୟେକ ବର୍ଷ ପାସ୍ କରନ୍ତି। ହେଲା, କ'ଣ ଏତିକି ଚାକିରି ଆବଶ୍ୟକ ଅଛି ଆମକୁ ପ୍ରତ୍ୟେକ ବର୍ଷ? ଆକ୍ଚୁଆଲି ଆମେ ସେ ପିଲାମାନଙ୍କୁ ବି ଦେଖିବା କି ଯେଉଁମାନେ ପୂର୍ବରୁ ଡ୍ରପ୍ କରିକି କରିଥାନ୍ତି। UDISE report ଅନୁସାରେ 12.61% ପିଲା ପ୍ରତ୍ୟେକ ବର୍ଷ ଡ୍ରପ୍ କରନ୍ତି। ସେହିପରି ଆମେ +2 ପାସ୍, +2 ଫେଲ୍କୁ ମିଶାଇ ଫେଡ଼ିଦେଲା ପରେ ସେଇ ଅନୁସାରେ ଇଏ ନମ୍ବର ଆସୁଛି ଆମର ସେଇଭଳି 3.3 ବା 3.4 କୋଟିର ଆଖପାଖ ହେବ। ୟା ମାନେ ଆମକୁ ଅଧିକାଂଶ +2 ପାସ୍ ପିଲାମାନେ ଅଧିକାଂଶ +2 ପାସ୍ ପିଲାମାନେ ଏଇ ସ୍ଥିର କରନ୍ତି ଯେ ଏଠାରେ ଅଧିକ ସ୍ଥିର କରନ୍ତି ଯେ କଲେଜରେ ପଢ଼ିବେ। କ'ଣ ଆମ ଦେଶରେ ଏତେ ପିଲାମାନଙ୍କ ପାଇଁ ଆଡ଼ମିସନ୍ ଦେବା ପାଇଁ ଏତେ ସଂଖ୍ୟାରେ କଲେଜ ସିଟ୍ ଅଛି କି? ୟାର ଉତ୍ତର ନା। ପ୍ରଥମେ ମେଡ଼ିକାଲ କଲେଜକୁ ଏ ବିଷୟ ଭାବରେ ଦେଖିବା। ଜୁଲାଇ 2023ରେ ଆମ ମିନିଷ୍ଟ୍ରି ସ୍ୱାସ୍ଥ୍ୟ ବିଭାଗ ପାର୍ଲାମେଣ୍ଟରେ କହିଥିଲେ ଯେ ପୁରା ଦେଶରେ ପାଖାପାଖି 1,08,000 MBBSର ସିଟ୍ ଅଛି। ଏହା ଛଡ଼ା BDS bachelor ଡିଗ୍ରୀର ସର୍ଜରୀ ସିଟ୍ ଅଛି। ଟାଇମ୍ସ ଅଫ୍ ଇଣ୍ଡିଆର ନ୍ୟୁଜ୍ ଅନୁସାରେ MBBS plus BDS 20 ଲକ୍ଷରୁ ଅଧିକ, ମାନେ ଯଦି 15ଟା ପିଲା ଡକ୍ଟର ହେବାକୁ ଇଚ୍ଛା କରିବେ ସେମାନଙ୍କ ମଧ୍ୟରୁ କେବଳ ଗୋଟିଏ ପିଲା ହିଁ ଚାକିରି କରିପାରିବ। ଗୋଟେ PG ସିଟ୍ର ନମ୍ବର ୟାଠୁ ବି କମ୍, 67.800 ସ୍କିମ୍ କେବଳ। ୟାର ମାନେ ସାଙ୍ଗମାନେ ଦେଶରେ ଦେବା ପାଇଁ ବହୁ ଲୋକ, ଦେବା ପାଇଁ ବହୁତ ଲୋକ ଅଛନ୍ତି, ଡକ୍ଟର ହେବା ପାଇଁ ଚାହାନ୍ତି, ଆଉ ଡିମାଣ୍ଡ ମଧ୍ୟ ବହୁତ ଅଛି ଆମ ଦେଶରେ ଡକ୍ଟରମାନଙ୍କର। ପରିମାଣ ବହୁତ କମ୍ ଆମ ଦେଶରେ ଡକ୍ଟରମାନଙ୍କର। ଯଦି ୟାଠୁ ଆଗକୁ କିଛି ଜାଣିବା ପାଇଁ ଚେଷ୍ଟା କରନ୍ତି ତ ଟୋଟାଲ ମୁଁ ଟୋଟାଲ ଜଣେଇଦେବି ଯେ ପ୍ରଧାନମନ୍ତ୍ରୀ ମୋଦି ଆମର ଦେଶ ପାଇଁ କ'ଣ କରୁଛନ୍ତି, ସବୁ ଟୋଟାଲ ଡିଟେଲ୍ସ ତ ଜଣେଇବି। ଯାହାର ବି କିଛି ଡାଉଟ୍ ହେବ ସେ ସେଇ ଟପିକ୍ ବିଷୟରେ ମାରିକି ଦେଖିପାରିବ। ବିଭିନ୍ନ ପ୍ରକାର ନ୍ୟୁଜ୍ ଅଛି, ଇଏ ଅଛି।